ଆଜିର ଅନୁଚିନ୍ତା। ନଇଁବା ଅର୍ଥ ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇଦେଲେ, କାହିଁକି ନା ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ହିଁ ପଡ଼ିଥାଏ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼ାଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଚାଲନ୍ତି, ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲନ୍ତି। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଲାଇଫରେ ସବୁବେଳେ ଏମିତି ଲୋକମାନଙ୍କ ସହିତ ରୁହନ୍ତୁ ଯାହାର ହାର୍ଟ ଚେହେରାଠାରୁ ଅଧିକ ସୁନ୍ଦର ହେଇଥିବ। ଶୁଭ ସକାଳ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ। ଆଜିର ଭାଗବତ ବାଣୀ। ହେ ପ୍ରଭୁ, ଆପଣଙ୍କର ତତ୍ତ୍ୱକୁ ପ୍ରତ୍ୟକ୍ଷରେ ଜାଣି ହୁଏନା, କେବଳ ଅନୁମାନ ଦ୍ୱାରା ଜାଣି ହୁଏ। ବାୟୁ ଯେପରି ନିଜର ପ୍ରଚଣ୍ଡ ଅସହ୍ୟ ବେଗରେ ମେଘମାନଙ୍କ ଦ୍ୱାରା ହିଁ ମେଘମାନଙ୍କୁ ଇତସ୍ତତ କରି ନଷ୍ଟ କରିଦେଇଥାଏ, ପ୍ରଳୟ କାଳ ଉପସ୍ଥିତ ହେଲେ କାଳ ସ୍ୱରୂପ ଆପଣ ସେହିପରି ନିଜର ଅସହ୍ୟ ବେଗରେ ପୃଥିବୀ ଆଦି ଭୂତମାନଙ୍କୁ ସଂହାର କରିଦିଅନ୍ତି। ଭଗବାନ, ଏହି ମୋହଗ୍ରସ୍ତ ଜୀବନ ପ୍ରମୋଦବଶତଃ ସର୍ବଦା ଅମୁକ କରିବି ସମୁକ କରିବି ଭାବି ବୃଥା ଚିନ୍ତାରେ ଘାରି ହୁଏ। ଏପରି ଭାବରେ ତା'ର ଲୋଭ ବଢ଼ିଯାଏ ଏବଂ ସେ ବିଷୟାସକ୍ତିରେ ବୁଡ଼ି ରହି କାଳର ଆକ୍ରମଣ ବିଷୟରେ ସମ୍ପୂର୍ଣ୍ଣ ଅସାବଧାନ ହୋଇଯାଇଥାଏ। କିନ୍ତୁ ଆପଣ କାଳ ରୂପରେ ସର୍ବଦା ସଜାଗ ରହନ୍ତି। ଆପଣଙ୍କ ପ୍ରତି ଅବହେଳା ପ୍ରଦର୍ଶନ କଲେ ଜୀବନଟା ବ୍ୟର୍ଥ ହୋଇଯାଏ। ହେ ପରମ ବ୍ରହ୍ମ, ସାରା ଜଗତ ରୁଦ୍ରରୂପ କାଳ ଭୟରେ ବ୍ୟାକୁଳ ହେଉଛି। ତେଣୁ ହେ ପରମାତ୍ମା, ଏହି ତତ୍ତ୍ୱ ଜାଣିଥିବା ଆମ୍ଭମାନଙ୍କ ନିମନ୍ତେ ତ ଆପଣ ହିଁ ହେଉଛନ୍ତି ସର୍ବଦା ଭୟଶୂନ୍ୟ ଆଶ୍ରୟ। ଆଜିର ଅନୁଚିନ୍ତା। ପାପ କର୍ମର କୁଫଳ ସଙ୍ଗେ ସଙ୍ଗେ ମିଳେ ନାହିଁ। ଯେପରି ସଜ ଦୁଗ୍ଧ ନିମିଷକେ ଛିଣ୍ଡିଯାଏ ନାହିଁ, ପାଉଁଶ ଭିତରେ ନିଆଁ କୁହୁଳିଲା ପରି କୁକର୍ମର ଫଳ ମୂଢ଼ଜନଙ୍କୁ ଅଲକ୍ଷିତରେ ଦହନ କରୁଥାଏ। ବାସ୍ତବରେ ଅଳିକ ଜ୍ଞାନ ଓ କ୍ଷତି ହିଁ ମୂଢ଼ଜନଙ୍କ ଧ୍ୱଂସର କାରଣ, ଯେହେତୁ ଏଗୁଡ଼ିକ ସେମାନଙ୍କର ଅନ୍ତର୍ନିହିତ ସୁପ୍ତ ପ୍ରବୃତ୍ତି ତଥା ସଦ୍ଜ୍ଞାନକୁ ଭ୍ରଷ୍ଟ କରିଦିଅନ୍ତି। ସାଧୁ ପୁରୁଷ ସବୁ ପ୍ରକାରର ତୃଷ୍ଣା ପରିହାର କରନ୍ତି। ଧର୍ମପରାୟଣ ବ୍ୟକ୍ତି ସୁଖ ସମ୍ଭୋଗର କାମନା ରଖି ବାକ୍ୟାଳାପ କରନ୍ତି ନାହିଁ। ଜ୍ଞାନୀଜନ ସୁଖ ତଥା ଦୁଃଖରେ ନିର୍ବିକାର ରହନ୍ତି। ଜ୍ଞାନ ସିଦ୍ଧିର ସପ୍ତାଙ୍ଗ ହେଉଛି ସ୍ମୃତି, ସତ୍ୟ, ବୀର୍ଯ୍ୟ, ପ୍ରୀତି, ପ୍ରଶାନ୍ତି, ସମାଧି ଓ ଉପେକ୍ଷା। ଯେଉଁମାନଙ୍କର ମନ ଏହି ସପ୍ତାଙ୍ଗ ଦ୍ୱାରା ସମୁନ୍ନତ, ଯେଉଁମାନେ ସକଳ ତୃଷ୍ଣା ପରିହାର କରି ତ୍ୟାଗରେ ଆନନ୍ଦ ଲାଭ କରନ୍ତି, ସେହିମାନେ ହିଁ ମୁକ୍ତ, ଦୀପ୍ତିମାନ। ପର ରୋଜଗାରରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ରୋଜଗାରରେ ଶାଗ ପଖାଳ ଖାଇ ରହିବା ଶ୍ରେୟସ୍କର। କୋଉ ମଣିଷ ଖରାପ ହୋଇ ଜନ୍ମ ହୋଇନଥାଏ, ସମୟ ଓ ପରିସ୍ଥିତି ତାକୁ ଖରାପ କରିଦିଏ। ଜୟ ଜଗନ୍ନାଥ। ଆଜିର ସତ୍ୟ କଥନ। ଯେଉଁ ସ୍ତ୍ରୀର ଲଜ୍ଜା ହିଁ ବସ୍ତ୍ର ଏବଂ ବିଶୁଦ୍ଧ ଭାବ ହିଁ ଭୂଷଣ, ଧର୍ମରେ ଯାହାର ବିଶ୍ୱାସ, ବାଣୀ ଯାହାର ମଧୁର ଅଟେ, ଏହି ପ୍ରକାରର ପତିବ୍ରତା ନାରୀ ଧରିତ୍ରୀକୁ ପବିତ୍ର କରିଥାଏ। ମହର୍ଷି ଗର୍ଗଙ୍କୁ ଶଙ୍କରଜୀ କହିଥିଲେ ଯେ ଯେଉଁ ଘରେ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ନିବାସ କରିଥାଏ, ସେହି ଘରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ଅନେକ ମନୁଷ୍ୟ ଘରଦ୍ୱାର ଛାଡ଼ି ସାଧନା କରିଥାନ୍ତି, କିନ୍ତୁ ଘରେ ରହି ନାରୀ ମଧ୍ୟ ଏପରି କଠୋର ତପସ୍ୟା କରିପାରେ, ତାହା ଆଗରେ ବଡ଼ ବଡ଼ ସାଧୁଙ୍କର ସାଧନା ମଧ୍ୟ ଫିକା ପଡ଼ିଯାଇଥାଏ। ସ୍ତ୍ରୀ ପାଖରେ ପତିବ୍ରତା ଭଳି ଏପରି ଏକ ଅମୋଘ ଅସ୍ତ୍ର ଅଛି, ଯାହା ଆଗରେ ତାହାଠାରୁ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ଶକ୍ତିହୀନ ହୋଇଯାଏ। ପତିବ୍ରତା ସ୍ତ୍ରୀ ଅନାୟାସରେ ଯୋଗୀଙ୍କ ସମ୍ମାନ ସିଦ୍ଧିପ୍ରାପ୍ତ କରିଥାନ୍ତି। ଏହି ନିଃସନ୍ଦେହ ସତୀ ଅନୁସୟା
ପତିବ୍ରତା ଧର୍ମ ବଳରେ ହିଁ ବ୍ରହ୍ମା ବିଷ୍ଣୁ ମହେଶ ଏହି 3 ଜଣଙ୍କୁ 6 ମାସ ପାଇଁ ବାଳକ କରିଦେଇଥିଲେ। ସତୀ ସାଣ୍ଡଲୀ ପତିବ୍ରତା ଧର୍ମ ବଳରେ ସୂର୍ଯ୍ୟଦେବଙ୍କର ଗତି ଅଟକାଇ ଦେଇଥିଲେ। ତା ଛଡ଼ା ସତୀ ସାବିତ୍ରୀ ଯମରାଜାଙ୍କ ଠାରୁ ନିଜ ସ୍ୱାମୀଙ୍କ ଜୀବନ ଫେରି ପାଇଥିଲେ। ଗୋଟିଏ ଜନ୍ମରେ ଗୋଟିଏ ପତିନିଷ୍ଠ ସ୍ତ୍ରୀକୁ ପତିବ୍ରତା କୁହାଯାଏ। ସତ୍ୟ ସଂକଳ୍ପ ଦ୍ୱାରା ପରଜନ୍ମରେ ମଧ୍ୟ ସେହି ସ୍ୱାମୀ ପୁନର୍ବାର ପ୍ରାପ୍ତି କରିବା ନାରୀ ହିଁ ସତୀ ବୋଲାଇଥାନ୍ତି। ଜୟ ଜଗନ୍ନାଥ।